ସେଟା ମଝିରେ ରହିବ ଫଟୋ ନା ଭିଡ଼ିଓ ସନୁ ଫଟୋ ନା ଭିଡ଼ିଓ ବେ ଉଠାନ୍ତିନି ଉଠାନ୍ତେ ତ ଯା ଲାଗେ ସେ ସଇଲା ତ ଗୁଡ଼ାରେ ନ ଦେଇକି ଏସବୁ କୋମଳ ବୁଲେନ୍ସକୁ ସାଧାରଣ ଡିଟର୍ଜେଣ୍ଟ ଗୋଡ଼ଟା କାଢ଼େ ପ୍ରୋବ୍ଲେମ ସାଙ୍ଗ ପ୍ରଥମେ ଚୁଟି ବାଜିବ ଗୋଡ଼ଟା କାଢ଼େ 15 ଟଙ୍କାର ପ୍ରୋବ୍ଲେମ ନୂଆ ଗୋଦରେଜ ଏକ୍ସपर्ट रिच क्रीम मिनी पैक 15 टंकारे। खाना वाना बनाने में भी मदद कर दूंगा मैं आपकी। तो बर्तन धोने में मैं आपकी मदद कर दूंगी। हाँ, बस 1 चम्मच विम लिक्विड लो, पानी में घोलो और धो लो, इजी। ଆଉ ତୋଳା ଆନ विम लिक्विड में है କବାଟ में ଲାଗ ଜଲ୍ଦି କବାଟ में ଲାଗ तो कांटो चोकड़ पाई मते को डर लागुचे जजमा। बोरोटे कर बोरोटे भी जगह ମୋ ମୋବାଇଲ ଆସୁନି ଏଇଟା ଫଟୋଟା ବୋର ମୋର ଯାଉ ନହେଲେ ଅନ୍ଧାର ଦେଖା ହବନି କିଛି ଏଇପଟେ ଦେଖା ହବ ଲାଇଟ୍ ପଟେ ଦେଖା ହବ କୁଆଟା ପଡ଼ିଲେ ଦେଖା ହବନି କ୍ଲିୟର।